नमस्कार सारा ओडिशा को आपनको स्वागत करूछि संपूर्ण खबर को आसीबा सानपुओ गिरफ स्कैनर रे बडपुओ बापांको डाकी घन घन जेरा पारादीप पोर्ट कन्वेयर बेल्ट मरामती रे होइतिबा 25 लाख टंका लांच मामला रे घंटुछि सीबीआई बडुछि शिल्पपति महिमा मिश्रंको अडुआ पूरा परिवार को घेराबंदी करिछि केंद्रीय तदंतकारी संस्था गतकाली 4 जणको गिरफ करथिबा बेले आजि पूर्ण 2 जणको गिरफ करा जायछि गिरफ को मध्यरे अछन्ति शिल्पपति महिमा मिश्रंको सानपुओ चर्चित मिश्र अधिक तदंत पई 6 जणको रिमांड रे आनी जेरा करा जाउछि सेपटे महिमा मिश्र एवं तांको बडपुओ चंदन मिश्र को बारंबार डाकी सीबीआई पचराउचरा करथिबारु आगो को बापपुओंको पई अडुआ बढीबार आशंका करा जाउछि सानपुओ गिरफ बापा को घन घन जेरा बढिला शिल्पपति महिमा मिश्रंको अडुआ सानपुओ चर्चित मिश्र गिरफ होबा परे एबे सीबीआई स्कैनर रे महिमांको बडपुओ चंदन मिश्र पारादीप पोर्ट कन्वेयर बेल्ट मरामती रे होइतिबा 25 लाख टंका लांचो कारबार मामला रे बाप पुओंको घंटुछि सीबीआई चर्चित मिश्र एवं बिल्डर शिशिर दासंकु 9 तारीख जाए रिमांड रे रहिछि केंद्रीय तदंतकारी संस्था सेबेले कलिकतारु गिरफ होइतिबा शंखशुभ मित्रंको मध्य 9 तारीख पर्यंत रिमांड रे आनिछि सीबीआई 20 घंटार माराथन जेरा परे पुणि थरे सीबीआई ऑफिस रे हाजर होइथिले महिमा तेणु आगकु मध्य उभयंक अडुआ बढ़ी पारे तांको जो एफआईआर हेछि तांको एफआईआर ही हैज बीन नेम्ड एज एन अक्यूज से पई तांको से मन जेतले खोजिले आमे तांको आनी प्रोड्यूस करलु से तांको विधि व्यवस्था बे तांको हिसाब रे जेहेतु अक्यूज अछि तांको से माने अरेस्ट करिके हमक अरेस्ट मेमो देले अबे कोर्ट रे प्रोड्यूस करिवे हमें कोर्ट रे बेल फाइल करिवु तांको नाम रे दफा लागिछि अगेंस्ट 120 बी ऑफ द आईपीसी एंड अगेंस्ट 7, 8, 9, 10 एंड 12 ऑफ द पीसी एक्ट एगुडा होची मे एफआईआर टा होची मेयर एलिगेशन से जहां से माने प्रमाण करिवे कोर्ट ऑफ लॉ रे कोन जदि प्रमाण किछ से आमे सेही समय रे जानी परिवा जेतले फॉरवर्ड करिवे आपण जेतले फॉरवर्ड करंती गोटे अक्यूज को कोर्ट रे सेतले गोटे फॉरवर्डिंग रिपोर्ट दिया जाए फॉरवर्डिंग रिपोर्ट रे कोन तांको संपृक्ति अछि सेटा से माने फॉरवर्डिंग रिपोर्ट रे लेखिवे को शिशिर कुमार दासंकर एथरे किछ इन्वॉल्वमेंट नाही खाली केवल से बिल्डर्स ये तांक तो जमी किणीथिले बाकिया पैसा थिला से पैसा देथि त सेति पई जणको इन्वॉल्व करया उचित न जणे के कोनटु पैसा आणला परिया दुकान तो किणो परिया दुकान कोन एक्यूज हो से कोनटु पैसा कोन थिला आपण प्री कोन थिला केवल एलिगेशन तांकर थिला जे सेई जो पैसा 25 लाख टका जो लांच से लांच पैसा रु 10 लाख टी दिया हितला यांकर किंतु प्रकृत रे लांच पैसा को पैसा जानना तांकर बाकी थिबा पैसा से पेमेंट करिछि आ तार गोटे घर करिया पई कोइथला से घरटा मते ये करूथिले से पैसा रे इन द मीन टाइम से तांको अरेस्ट करले जोंता कि तांकर कोनोसी इन्वॉल्वमेंट एथरे नाही नजर पकान्तु सीबीआई पक्षरु मिलिथिबा दस्तावेज उपरे सीबीआई तथ्य अनुसार पारादीप पोर्ट रो मेकानिकल इंजीनियर सरोज दास वेसल भली विभिन्न कंपनी रु कार्गो परिवहन करै देबा कहि विपुल टंका लांच नेउथिले सुमंत शंखशुभ मित्र देवप्रिय महांती ए लांच कारोबार रे मध्यस्थी भाबे काम करूथिले कार्गो परिवहन बेले वेसल द्वारा पारादीप पोर्ट रो कन्वेयर बेल्ट क्षतिग्रस्त होइतिला एहार मरामती रे कोटि कोटि टंका खर्च होइथांता सरोज दास एहार मरामती दायित्व नै सुमंत शंखशुभ एवं चर्चित मिश्रंक सह षडयंत्र करी एको पारादीप पोर्ट द्वारा मरामती करैथिले एहाद्वारा वेसल को कोटि कोटि टंकार फायदा होइथिला इ फायदा पई सरोज दास 60 लाख टंका लांच मागिथिले लांच देबारे विलंब हेबारु सरोज ओ सुमंत वेसल डीजीएम ऑपरेशन सूर्यनारायण साहू को जोगाजोग करथिले गत 3 तारीख रे सुमंत कटक जाई वेसल ठारु 25 लाख टंका ग्रहण करथिले या सहित सुमंत बिल्डर शिशिर दासंकु अग्रिम 10 लाख टंका देथिले सीबीआई रो वरिष्ठ अधिकारी को सूचना अनुसार ए लांच कारबार रहिछि अनेक व्यक्ति को हाथ जो मानक सीबीआई स्कैनर रखिछि समानक विरुद्ध रे तदन चलिछि प्रमाण मिलले गिरफ हवा निश्चित ये मामला रे एबे सुधा मोट 6 जण को गिरफ करिछि सीबीआई समस्तन को महामुही जेरा चलिछि प्रश्न उठुछि केवल 25 लाख टंका लांच कारबार को नै तदंत चलिछि ना आउ किछि बड़ धरण रो घोटाला होइछि 25 लाख टंका लांच कारबार घटना रे शिल्पपति महिमा मिश्रंक भूमिका कोन बड़पुआ चंदन को काहिं कि बारंबार जेरा करूछि सीबीआई आग को महिमा मिश्रंक परिवार पई पड़ी पारे कि विपद भुवनेश्वर कैमरामैन संजय साहू और चितन स्वाई सह दुष्मंत बेहरा मनोज जेना और दीपक सामल न्यूज 18 ओडिया बर्षारे विपज्जनक घटना एमिति दृश्य देखिले आपणको छाती थरिजिबो लगाण वर्षारे बुडीगला यात्रीबाही बस जटणीरु भुवनेश्वर आसुथिबा मो बस कुदियारी अंडरपास पाखरे बुडी जाइथिला ता सह एक ट्रक मध्य फसि जाइथिला सौभाग्यवशतः यात्री एवं कर्मचारी माने अल्पके बर्ती जाइछन्ती
ଦୀର୍ଘ 3 ଘଣ୍ଟାର କସରତ ପରେ ପାଣି ନିଷ୍କାସନ କରାଯାଇ ବସ୍ ଏବଂ ଟ୍ରକ୍କୁ ସ୍ଥାନାନ୍ତର କରାଯାଇଛି। ବର୍ଷାରେ ବୁଡ଼ିଲା ମୋ ବସ୍, ଅଣ୍ଡରପାସ୍ ଭିତରେ ଯାଉଥିବା ବେଳେ ବୁଡ଼ିଗଲା ବସ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁତିଆରୀ ଅଣ୍ଡରପାସ୍ରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଭଲ କରି ଦେଖନ୍ତୁ, ବସ୍ ବୁଡ଼ିଯିବାକୁ ଆଉ ମାତ୍ର ଚାଖଣ୍ଡେ ବାକି। ଶନିବାର ମଧ୍ୟାହ୍ନ ପ୍ରାୟ 12ଟା, ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଜଟଣୀରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ବାହାରିଥିଲା ମୋ ବସ୍। ବସ୍ଟି କୁତିଆରୀ ପାଖ ଅଣ୍ଡରପାସ୍ ଅତିକ୍ରମ କରୁଥିବା ବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲା। ପ୍ରଥମେ ଡ୍ରାଇଭର ଆକଳନ କରିପାରିନଥିଲେ ଅଣ୍ଡରପାସ୍ ଭିତରେ ଏତେ ପାଣି ଥିବ ବୋଲି। ଅଣ୍ଡରପାସ୍ ଭିତରେ ପଶିବା କ୍ଷଣି ବସ୍ ଭିତରେ ପଶିଯାଇଥିଲା ପାଣି। ପ୍ରାଣ ବିକଳରେ ଯାତ୍ରୀମାନେ ବାହାରି ପଳାଇ ଆସିଥିଲେ। କିଛି ଯାତ୍ରୀ ଓ କର୍ମଚାରୀ ପହଁରି ପହଁରି ଜୀବନ ବଞ୍ଚାଇଥିଲେ। ଆରପଟ ଅଣ୍ଡରପାସ୍ରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। ଚାହୁଁ ଚାହୁଁ ପାଣି ଏତେ ବଢ଼ି ଯାଇଥିଲା ଯେ ଉବୁଟୁବୁ ହୋଇଥିଲା ବସ୍। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ, ପୋଲିସ ଓ ପ୍ରଶାସନିକ ଅଧିକାରୀ। ପମ୍ପ ଲଗାଇ ପ୍ରଥମେ ପାଣି ନିଷ୍କାସନ କରାଯାଇଥିଲା। ପ୍ରାୟ 3 ଘଣ୍ଟା କାଳ ଚାଲିଥିଲା କସରତ। ବସ୍କୁ ଠେଲି ଠେଲି ସାଇଡ୍ କରାଯାଇଥିବା ବେଳେ ଟ୍ରେନ୍ ଜରିଆରେ ଟ୍ରକ୍କୁ ଟଣାଯାଇଥିଲା। ଅପରାହ୍ନ ପ୍ରାୟ 3ଟା ବେଳକୁ ଅଣ୍ଡରପାସ୍ରେ ଯାନବାହନ ଚଳାଚଳ ହୋଇଥିଲା ସ୍ୱାଭାବିକ। ପାଣି ଯେହେତୁ ଅଚାନକ ବଢିଗଲା ଆଉ ଲୋକ ବାହାରି ପାରିଲେନି, ବସ୍ଟା ଫସିଗଲା। ଏବେ ନାଇଁ କାହାର କ୍ଷତି କିଛି ହେଇନି। ଆମେ ତ ଆଜି ବିଡିଓ ଏକ୍ଜିକ୍ୟୁଟିଭ ଅଫିସର ତହସିଲଦାର ଆମେ ଆସିକି ଦେଖି ଗଲୁ। ଆମେ ଗୋଟେ ରିପୋର୍ଟ ଦବୁ ଆ ଉପରେ, ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ହବ ବ୍ରିଜର କନଷ୍ଟ୍ରକ୍ସନଟା ଏକ୍ସପେଡିଟ୍ କରିବାକୁ ଚେଷ୍ଟା କରିବୁ। ଏମିତି ନାହିଁ, ଆକ୍ଚୁଆଲି ପାଣି ଥିଲା, ଆକ୍ଚୁଆଲି ଅଳ୍ପ ପାଣି ଥିଲା ଯେ ବସ୍ଟି ତା ଭିତରେ ପଶି ଯାଇଥିଲା ଏବଂ ତା ଭିତରେ ହଠାତ୍ ସାଙ୍ଗେ ସାଙ୍ଗେ ପାଣି ଭର୍ତ୍ତି ହେଇଗଲା ଏବଂ ସେ ଯେଉଁମାନେ ଯାତ୍ରୀମାନେ ଥିଲେ ସେମାନେ ସୁରକ୍ଷିତ ଅବସ୍ଥାରେ ସେମାନେ ପାଣିରୁ ବାହାରି ପଳାଇଯାଇଛନ୍ତି ଏବଂ ତାଙ୍କ ସାଙ୍ଗେ ଆମେ ଫାୟାର ଷ୍ଟେସନକୁ ଜଣେଇଲୁ। କାହିଁକି ଏଭଳି ବିପଦଜନକ ସ୍ଥିତି ଉପୁଜିଲା? ଲଗାଣ ବର୍ଷାରେ ଅଣ୍ଡରପାସ୍ ଏମିତି ମୃତ୍ୟୁର ପଥ ପାଲଟି ଯାଉଛି କାହିଁକି? ସ୍ଥାନୀୟ ଲୋକେ କହିଛନ୍ତି ବର୍ଷ ବର୍ଷ ଲାଗିଗଲାଣି ଓଭର ବ୍ରିଜ୍ ତିଆରି ହୋଇପାରୁନି, ତେଣୁ ବାଧ୍ୟ ହୋଇ ଗାଡ଼ି ମୋଟର ଅଣ୍ଡରପାସ୍ ଦେଇ ଚଳାଚଳ କରୁଛି। ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ଲଗାଣ ବର୍ଷା ହେଲେ ଅଣ୍ଡରପାସ୍ ପୋଖରୀ ପାଲଟି ଯାଉଛି, ଗାଡ଼ି ମୋଟର ଫସୁଛନ୍ତି। ପୂର୍ବରୁ ଅଣ୍ଡରପାସ୍ରେ ବୁଡ଼ିକି କିଛି ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ଜଟଣୀ ଓଭରବ୍ରିଜ୍ ଯେତେ ଦିନ ଯାଏଁ ନ ସରିବ ସେତେ ଦିନ ଯାଏଁ ଏଭଳି ବିପଦଜନକ ସ୍ଥିତି ଉପୁଜୁଥିବ। ଆଗରୁ ଆଜ୍ଞା ବସ୍ ବୁଡ଼ିଆ କ'ଣ, ଲୋକ ବି ମରିଯାଇଛନ୍ତି, ବହୁତ ଲୋକ ବି ମରିଯାଇଛନ୍ତି। ଏ ବ୍ରିଜ୍ ଅଣ୍ଡରଗ୍ରାଉଣ୍ଡ ନିଜର ସ୍ୱାର୍ଥ ପାଇଁ, ବ୍ରିଜ୍ ପାଇଁ ଝଗଡ଼ା କରି ଝାମେଲା କରି ବନ୍ଦ କରି 6 ବର୍ଷ ହୋଇଗଲା ବ୍ରିଜ୍ ହୋଇପାରୁନି ନା, ଲୋକଙ୍କୁ ଥଇଥାନ କରାଯାଇପାରୁଛି। ଟ୍ରେନ୍ ଲାଇନ୍ ଗୋଟେ 6 ମାସ ଭିତରେ ସେ କମ୍ପ୍ଲିଟ୍ କରିଦେଉଛି, ଅଥଚ ଆମର ବ୍ରିଜ୍ଟା 6 ବର୍ଷ ହେଲା ହୋଇପାରୁନି। ଏଇଟା ଜଟଣୀ ପାଇଁ ଦୁଃଖର କଥା। ଆଜ୍ଞା ଟିକିଏ ପାଣି ହେଲେ ଗାଡ଼ି ଘୋଡ଼ା ଯାଇପାରୁନି, ବହୁତ ଲୋକ ବି ମରୁଛନ୍ତି, ହଇରାଣ ହେଉଛନ୍ତି, ଯିବା ଆସିବା ବନ୍ଦ, କିଏ କୁଆଡ଼େ ବୁଲୁଛନ୍ତି, ବାଇକ୍ ବି ଯାଇପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଇଟା ଯଦି ପ୍ରଶାସନ ତରଫରୁ ହୋଇଯାଆନ୍ତା, ତାପରେ ରେଲୱେର ଯଦି ସିଏ ସେତକ କରିଦିଅନ୍ତେ ତାହେଲେ ଲୋକମାନେ ଟିକିଏ ଉପକୃତ ହୁଅନ୍ତେ। ଆଜ୍ଞା ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲା ମୋ ବସ୍, ସୌଭାଗ୍ୟବଶତଃ ଉଦ୍ଧାର ପାଇଗଲେ ଯାତ୍ରୀ। ଏହି ଘଟଣା ପରେ ମାଷ୍ଟର କ୍ୟାଣ୍ଟିନ୍ ଜଟଣୀ 8 ନମ୍ବର ରୁଟ୍ରେ ମୋ ବସ୍ ଚଳାଚଳ ବନ୍ଦ କରି ଦିଆଯାଇଥିଲା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାଇଙ୍କ ସହ ଜଟଣୀର ସନ୍ତୋଷ ପାରିକ, News18 ଓଡ଼ିଆ। ଲଗାଣ ବର୍ଷାରେ ସହର ବେହାଲ, ଉବୁଟୁବୁ, ଟ୍ୱିନ୍ ସିଟି, ଭୁବନେଶ୍ୱର ଏବଂ କଟକ ରାଜପଥରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ପାଣିପାଗ ବିଭାଗ କହିଛି ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ନେବ ଲଘୁଚାପର ରୂପ, ଯାହାର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଏହାକୁ ଦୃଷ୍ଟିରେ ରଖି 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଚିତ୍ର ହେଉଛି ରାଜଧାନୀ ଇସ୍କନ ମନ୍ଦିର ସମ୍ମୁଖର ନଈ ନୁହେଁ, ଏ ହେଉଛି ଜାତୀୟ ରାଜପଥ। ରାସ୍ତା ଉପରେ ଅଣ୍ଟାଏ ପାଣି, ଠପ୍ ହୋଇଯାଇଛି ଯାତାୟତ। ଯିଏ ଜାଣିଛି ସିଏ ରାସ୍ତା ଭାଙ୍ଗି ଚାଲିଯାଉଛି, ଆଉ ଯିଏ ନ ଜାଣିଛି ତାର ଅବସ୍ଥା ଖରାପ। ଦେଖନ୍ତୁ ପାଣିରେ କେମିତି ସମ୍ପୂର୍ଣ୍ଣ ବୁଡ଼ି ରହିଛି ଏହି ସ୍କୁଟି। କେବଳ ଇସ୍କନ ମନ୍ଦିର ସମ୍ମୁଖ ନୁହେଁ, ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼ ଛକ, ବମିଖାଲ ଓ ଲକ୍ଷ୍ମୀ ସାଗର ସବୁଠି ସମାନ ସ୍ଥିତି।
ବର୍ଷା ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗ ଓ ବିଏମ୍ସି ପକ୍ଷରୁ ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ 35ଟି ସମ୍ବେଦନଶୀଳ ଓ 72ଟି ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରି ସେଗୁଡ଼ିକ ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ସବୁଦିନ ଦେଖୁଛି ଏପର୍ଯ୍ୟନ୍ତ ହବ ହବ ଏପର୍ଯ୍ୟନ୍ତ ହେଇପାରୁନି, ସିଏ ମୁଖ୍ୟମନ୍ତ୍ରୀ ସିଏ ସବୁଆଡ଼େ ଦେଖୁଛନ୍ତି ଆମ ଇସ୍କନ ଆଗରେ ଅଣ୍ଟାଏ ନେଖା ପାଣି, ଆମେ ଚାଲିବୁ କେମିତି, ବା ମଣିଷ କେମିତି ଚଳିବୁ ଆମେ? ହଁ, ସବୁ ବର୍ଷ ଏଇ ସମସ୍ୟା ଚାଲିଛି, ଏପର୍ଯ୍ୟନ୍ତ ଏ ପାଣି ଖାଇଲେ ଅଣ୍ଟାଏ ନେଖା ପାଣିରେ ଆମେ ପଶି ଯିବା ଆସିବା କରୁଛୁ। ଯେଉଁ 33-32 ସ୍ପଟ୍ ଥିଲା ଆମର ୱିକ୍ ପଏଣ୍ଟ ବୋଲି କହିବା, ୱାଟର ଲଗିଂ ଏରିଆ ହେଉଥାଏ, ତାକୁ ଲକ୍ଷ୍ୟ କରିକି ସେସବୁ ଜାଗାରେ ଲୋକ ଆଉ ଟ୍ରାକ୍ଟରର ଇଏ ମେସିନ୍ ଫିଟ୍ କରି ରଖାହେଉଛି। ସେମିତି ଅଧିକ ବର୍ଷା ହେଲେ ଆଉ ଷ୍ଟାଗ୍ନେସନ୍ ହେଲେ ଆମେ ମେସିନ୍ ୟୁଜ୍ କରି ତାକୁ ଡି ୱାଟରିଂ କରିବାର ବନ୍ଦୋବସ୍ତ ରଖିଛୁ। ମାତ୍ର କେଇ ଘଣ୍ଟାର ବର୍ଷାରେ ଉବୁଟୁବୁ କଟକ ସହର। ଏ ଚିତ୍ର ହେଉଛି ବାଦାମବାଡ଼ି ଅଞ୍ଚଳର। ବର୍ଷା ପାଣି ନିଷ୍କାସିତ ହୋଇନପାରିବାରୁ ସହରର ଅନେକ ସ୍ଥାନରେ ସୃଷ୍ଟି ହୋଇଥିଲା ଜଳାର୍ଣ୍ଣବ ପରିସ୍ଥିତି। ଦିନଯାକ ହନ୍ତସନ୍ତ ହୋଇଥିଲେ କଟକ ସହର ବାସିନ୍ଦା, କିନ୍ତୁ ସିଏମ୍ସି ମେୟର କହୁଛନ୍ତି ସଜାଗ ଅଛି ପ୍ରଶାସନ। ଜଳ ନିଷ୍କାସନ ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରାୟ 250 ପମ୍ପ ଲଗାଯାଇଛି। ଆମ ପାଖାପାଖି 250 ମଟର ଅପରେଟ୍ କରୁଛି। ମାନେ ଏକରେ ପାଣି ଯେଉଁ ହେଉଛି ସ୍ୱାଭାବିକ, ମୁଁ କହୁଛି ପାଣି କେବେ ବନ୍ଦ ହୋଇପାରିବ ନାହିଁ, ହେଉଛି, କିନ୍ତୁ ବେଶୀ ସମୟ ରହିବ ନାହିଁ। ଆମ କ୍ଲିୟରାନ୍ସ ପଡ଼ିଲେ ଏଇଟା କମ୍ ସମୟରେ, ଯେଉଁଟା ଦିନ ଦିନ ଧରି ରହୁଥିଲା, 2-4 ଘଣ୍ଟା ଭିତରେ ପାଣି ଯଦି କ୍ଲିୟର ହେବ ସେ ବ୍ୟବସ୍ଥା ଆମେ କରୁଛୁ। ଭାସିଲା ପୁରୀ ବଡ଼ଦାଣ୍ଡ, ଏଠି ଏକାକାର ନର୍ଦ୍ଦମା ଓ ବର୍ଷା ପାଣି। ସକାଳଠାରୁ ସହରରେ ଲାଗି ରହିଛି ବର୍ଷା, ଫଳରେ ଉଛୁଳିଥିଲା ବଡ଼ଦାଣ୍ଡ। କାର୍ର ଅଧା ବନେଟ୍ ବୁଡ଼ିଯାଇଥିଲା ପାଣିରେ। ସବୁଠୁ ଅଧିକ ହଇରାଣ ହୋଇଥିଲେ ବାଇକ୍ ଆରୋହୀ ଓ ପଥଚାରୀ। ପାଣି ପଶିଯିବାରୁ ଗାଡ଼ି ଆଉ ଷ୍ଟାର୍ଟ ହୋଇନଥିଲା, ବାଇକ୍କୁ ବାଧ୍ୟ ହୋଇ ଠେଲି ଠେଲି ନେଇଥିଲେ ଲୋକେ। ସହରରୁ ବର୍ଷା ଜଳ ନିଷ୍କାସନ ପାଇଁ ପ୍ରତିବର୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଅବସ୍ଥାରେ ସୁଧାର ଆସୁନି। ପାଣିପାଗ ବିଭାଗ କହିଛି ବର୍ତ୍ତମାନ ଉପର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଓ କୋରାପୁଟରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ନୂଆପଡ଼ା, ସୋନପୁର, ବରଗଡ଼, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ସତର୍କତା ଦିଆଯାଇଛି। ଆମର ଉପକୂଳ ଓଡ଼ିଶା ମଧ୍ୟରେ ଭଦ୍ରକ ରହୁଛି, ତାପରେ ଆମର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, ଅନୁଗୁଳ ଏବଂ ଆଭ୍ୟନ୍ତରୀଣ ଭିତରେ ରହୁଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼। ଏସବୁ ଜିଲ୍ଲାରେ ବର୍ଷା ରହିବ, କିନ୍ତୁ ଆମର ଯେଉଁ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ। 8-9 ଯେଉଁଟାକି ସୁନ୍ଦରଗଡ଼ ବର୍ତ୍ତମାନ ସର୍ବାଧିକ ପ୍ରଭାବିତ ଭାବରେ ରହୁଛି, ଯେଉଁଟାକି 42% କମ୍ ବର୍ଷା ହୋଇଛି ଏବଂ ସମ୍ବଲପୁରରେ 35%। ରବିବାରଠାରୁ ଆହୁରି ବଢ଼ିବ ବର୍ଷା, 9 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଣ୍ଟା ପ୍ରତି 45-55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦ୍ରାୟ, ନିରୁପମା ବେହେରା, କଟକରୁ ଦିବେନ୍ଦୁ ମିଶ୍ର ଓ ପୁରୀରୁ ଅକ୍ଷୟ ମିଶ୍ର, News18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର କେମିତି ଅଛି, ସୁରକ୍ଷିତ ଅଛି ନା ମରାମତି ଆବଶ୍ୟକ ହେଉଛି, ଏହା ଜାଣିବାକୁ ଆଗ୍ରହୀ ହୋଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଲୋଡ଼ି ଚିଠି ଲେଖାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ। ଏଏସ୍ଆଇର ଏହି ଆଗ୍ରହକୁ ସକାରାତ୍ମକ ଦୃଷ୍ଟିରେ ଦେଖିଛନ୍ତି ସେବାୟତ। ସେପଟେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିନାହିଁ। ଆଦର୍ଶ ଗୁରୁକୁଳ, ସେବାୟତ ଆବାସ ଯୋଜନା, ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ଆଲୋଚନା ହୋଇଛି। ଗର୍ଭଗୃହରୁ ଚୁନାପଥର ପ୍ଲାଷ୍ଟର ଖସିବା ଘଟଣାରେ ନିଷ୍ପତ୍ତି ହୋଇଛି ଆସନ୍ତା ବର୍ଷ ରଥଯାତ୍ରା ବେଳେ ଏହାର ପୁନଃ ପ୍ଲାଷ୍ଟରିଂ କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଫିଟିପାରେ ବାଟ। ଶହ ଶହ ବର୍ଷ ଧରି ରତ୍ନଭଣ୍ଡାର ଭିତରେ ଗଚ୍ଛିତ ଧନ ସମ୍ପତ୍ତିର ହୋଇପାରେ ଆକଳନ, କାରଣ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ ଆଗ୍ରହ ପ୍ରକାଶ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ। ସୁରକ୍ଷା ଦୃଷ୍ଟିରୁ ରତ୍ନଭଣ୍ଡାର କେମିତି ଅବସ୍ଥାରେ ରହିଛି ତାହା ଜାଣିବାକୁ ଚାହୁଁଛି ଏଏସ୍ଆଇ। ଏଥିପାଇଁ ଖୁବ୍ ଶୀଘ୍ର ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଏହି ସୂଚନା ଦେଇଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। କହିଛନ୍ତି
ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ହାତରେ ନ୍ୟସ୍ତ ହୋଇଛି, ତେଣୁ ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ଏବେ କେଉଁ ଅବସ୍ଥାରେ ଅଛି ତାହା ଜାଣିବା ଦରକାର। ଏଥିପାଇଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନର ଆବଶ୍ୟକତା ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ଲୋଡ଼ାଯାଇ ଚିଠି ଲେଖାଯିବ। चिट्ठी बन के तैयार है, बस मैं अभी जाकर सेंड करूँगा कि भाई ये हमें एक मौका दिया जाए कि उसको असेसमेंट किया जाए, कंजर्वेशन किया क्या नीड है, उसके बाद हम उस पर हमें काम करने का परमिशन दिया। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ କହିଛନ୍ତି, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଆକଳନ କରାଯାଉ। ଦରକାର ହେଲେ ଭଣ୍ଡାର ଘରେ ଥିବା ଧନ ସମ୍ପତ୍ତିକୁ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇପାରିବ। ଆହୁରି ମତ ପ୍ରକାଶ ପାଇଛି ଯେ ଦୁଇ ବର୍ଷ ତଳେ ଏଏସ୍ଆଇ ପକ୍ଷରୁ ଯେମିତି ନାଟମଣ୍ଡପର ଲେଜର ସ୍କାନିଂ କରାଯାଇଥିଲା, ସେମିତି ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଗଲେ ଏହାର ସୁରକ୍ଷା ଓ ସ୍ଥାୟିତ୍ୱ କଥା ଜାଣିପାରିବ ଏଏସ୍ଆଇ। ଆଗ ପ୍ରଥମେ ଓଡ଼ିଶା ସରକାର ଙ୍କ ପାଖକୁ ଆମର ମନ୍ଦିର ପରିଚାଳନା ପରିଷଦ ତରଫରୁ ଏକ ଚିଠି ଏକ ବାର୍ତ୍ତାଳାପ ହେବା ଦରକାର। ହେଇସାରିଲା ପରେ ମ୍ୟାନେଜିଂ କମିଟିରେ ହୋଇସାରିଲା ପରେ ଏଇ ଜିନିଷ ନିହାତି ଭାବରେ ସମାଧାନ ହେବା ଦରକାର। ଗତ ଦୁଇ ବର୍ଷ ତଳେ ଏଏସ୍ଆଇ ତାର ଗୋଟେ ଲେଜର ସ୍କାନିଂ କରିଥିଲା, ଯେତେବେଳେ ଯେଉଁଠି ଗରୁଡ଼ ସ୍ତମ୍ଭ ଅଛି ସେଇ ଯେଉଁ ଆପଣ ନାଟମଣ୍ଡପ କହନ୍ତୁ ସେଇଠି ଯେତେବେଳେ ଲେଜର ସ୍କାନିଂ କରିଥିଲା, ସେ ଲେଜର ସ୍କାନିଂରେ ସେ କହିଥିଲେ ଯେ ଏହାଦ୍ୱାରା ଜଣାପଡ଼ିଯିବ ଯେ କେଉଁଠି କେଉଁଠି ପଥର ଇଣ୍ଟରନାଲି ଡ୍ୟାମେଜ୍ ହେଇଛି କ'ଣ ହେଇଛି ଜଣାପଡ଼ିଯିବ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ, ବରଂ ରତ୍ନ ସିଂହାସନ ପଛପଟୁ ଚୂନପତ୍ର ପ୍ଲାଷ୍ଟର ଖସିବା ନେଇ ମନ୍ଦିର ପ୍ରଶାସନ କହିଛି। ଶ୍ରୀମନ୍ଦିର ଗର୍ଭଗୃହ ଏବଂ ରତ୍ନ ସିଂହାସନ ସୁରକ୍ଷିତ ରହିଛି, ଆସନ୍ତା ବର୍ଷ ରଥଯାତ୍ରା ବେଳେ ଏହାର ପୁନଃ ପ୍ଲାଷ୍ଟରିଂ କରାଯିବ। ସେବାୟତ ପିଲାଙ୍କ ପାଠ ପଢ଼ିବା ନେଇ ଉଦ୍ଦିଷ୍ଟ ଆଦର୍ଶ ଗୁରୁକୁଳ ନେଇ ଏମ୍ଓୟୁ ଏବଂ ସୋସାଇଟି ଗଠନକୁ ଅନୁମତି ଦେଇଛି ପରିଚାଳନା କମିଟି। ବୈଠକରେ ନିଷ୍ପତ୍ତି ହୋଇଛି ସେବାୟତ ଆବାସ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବ, ଏଥିପାଇଁ ଲ୍ୟାଣ୍ଡସବ୍ କମିଟି ବୈଠକର ନିଷ୍ପତ୍ତି ଉପରେ ମୋହର ମାରିଛି ପରିଚାଳନା କମିଟି। ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ପରିଚାଳନା କମିଟି ସଦସ୍ୟ ଦାବି ରଖିଛନ୍ତି, ଶ୍ରୀମନ୍ଦିର ମରାମତି କରୁଥିବା ଏଏସ୍ଆଇ ତାର ଆଗାମୀ ପାଞ୍ଚ ବର୍ଷିଆ ପ୍ଲାନିଂ ସମ୍ପର୍କରେ ଏକ ରିପୋର୍ଟ ଦେଉ, ଯେଉଁଥିରେ ଏଏସ୍ଆଇ ମନ୍ଦିରରେ କେଉଁ କେଉଁ ସ୍ଥାନ ମରାମତି କରୁଛି, ଆଗକୁ ଆଉ କେଉଁ ସ୍ଥାନର ମରାମତି କରିବ ସେ ସମ୍ପର୍କରେ ତଥ୍ୟ ରଖିବ। आदर्श गुरुकुल संपर्क रे आलोचना करागला, आदर्श गुरुकुल जो स्थापित कराजीबो तापाई आमर जो सोसाइटी रजिस्ट्रेशन कराजीबो से सोसाइटी रजिस्ट्रेशन पाई ऑलरेडी आवेदन चली जाइची। तापरे आमर एमओयू कराजीबो बिरला फाउंडेशन संग्रे जोटा की आदर्श गुरुकुल रन करिवे, गोटे मास्टर प्लान पांच वर्षिया मास्टर प्लान एएसआई प्रस्तुत करिवो, କେଉଁ ମନ୍ଦିରରେ ଏବଂ ମନ୍ଦିରର ବିଭିନ୍ନ ସ୍ଥାନରେ କ'ଣ କାମ କରିବାକୁ ଅଛି ଏବଂ ତାର ଏକ୍ସପେକ୍ଟେଡ୍ ଏକ୍ସପେଣ୍ଡିଚର କେତେ ଏଷ୍ଟିମେଟ୍ ତାର ଗୋଟିଏ ମଧ୍ୟ ପ୍ରଦାନ କରିବ ବ୍ଲୁ ପ୍ରିଣ୍ଟ, ତ ସେ ରାଜି ମଧ୍ୟ ହୋଇଛନ୍ତି। 1981 ମସିହାରେ ଶେଷଥର ପାଇଁ ଖୋଲାଯାଇଥିଲା ଭିତର ରତ୍ନ ଭଣ୍ଡାର, 2018 ରତ୍ନ ଭଣ୍ଡାର ଖୋଲିବା ଉଦ୍ୟମ ହୋଇନଥିଲା ସଫଳ, ଏହା ଭିତରେ 41 ବର୍ଷ ବିତିଗଲାଣି, ଉନ୍ମୋଚନ ହୋଇପାରିନି ଭିତର ରତ୍ନ ଭଣ୍ଡାରର ରହସ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, News18 ଓଡ଼ିଆ। ସରିଲା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ, ରାଜ୍ୟସଭାରେ 8 ପଦ ଖାଲି ଥିବାବେଳେ ତୃଣମୂଳ କଂଗ୍ରେସର 36 ସାଂସଦ ଭୋଟିଂରୁ ବିରତ ରହିଲେ, ଏଭଳି ସ୍ଥିତିରେ 744 ସାଂସଦ ଭୋଟ ଦେଇଛନ୍ତି। କେବଳ ଏନ୍ଡିଏର 441 ସାଂସଦ ଥିବାବେଳେ ସେମାନଙ୍କ ମଧ୍ୟରୁ 394 ଜଣ କେବଳ ବିଜେପିର, ଦେଖିବାକୁ ଗଲେ କେବଳ ବିଜେପି ସାଂସଦଙ୍କ ଭୋଟ୍ରେ ହିଁ ସୁନିଶ୍ଚିତ ହୋଇଛି ଜଗଦୀପ ଧନଖଡ଼ଙ୍କ ବିଜୟ। ତଥାପି ଏନ୍ଡିଏରେ ନଥିବା ବିଭିନ୍ନ ଦଳର 81 ସାଂସଦ ତାଙ୍କୁ କରିଛନ୍ତି ସମର୍ଥନ, ତେଣୁ ଏହି ଦୃଷ୍ଟିରୁ ଦେଖିଲେ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲ୍ଭାଙ୍କଠାରୁ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ବିଜୟ ବ୍ୟବଧାନ ଯଥେଷ୍ଟ ଅଧିକ ରହିବ। ସରିଛି ଉପରାଷ୍ଟ୍ରପତି ନିର୍ବାଚନ, ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ପାଇଁ ପାର୍ଲାମେଣ୍ଟ ଉଭୟ ଗୃହର ସଦସ୍ୟମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୂର୍ବାହ୍ନ 11:00 ଆରମ୍ଭ ହୋଇଥିଲା ଭୋଟିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ପ୍ରମୁଖ ଭୋଟ ଦେଇଛନ୍ତି। ପୂର୍ବାହ୍ନ 10:00 ସନ୍ଧ୍ୟା 5:00 ଯାଏଁ ଚାଲିଥିଲା ମତଦାନ। ବୁଥ୍ ଖୋଲିବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭୋଟ ଦେଇଥିଲେ, ଆଉ ଅସୁସ୍ଥତା କାରଣରୁ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏରୁ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଥିବାବେଳେ ବିରୋଧୀ ସମର୍ଥିତ ପ୍ରାର୍ଥୀ ଅଛନ୍ତି ମାର୍ଗାରେଟ୍ ଆଲ୍ଭା। ଲୋକସଭାର ସଦସ୍ୟ ସଂଖ୍ୟା 543 ହୋଇଥିବାବେଳେ ରାଜ୍ୟସଭାର 245।
ବର୍ତ୍ତମାନ ରାଜ୍ୟସଭାରେ 8ଟି ପଦ ଖାଲି ରହିଛି। ତୃଣମୂଳ ସାଂସଦର 36 ସଦସ୍ୟ ଭୋଟିଂରୁ ବିରତ ରହିଛନ୍ତି। ଏଭଳି ସ୍ଥିତିରେ 744 ଜଣ ସାଂସଦ ଭୋଟ ଦେଇଥିବା ବେଳେ ମ୍ୟାଜିକ୍ ନମ୍ବର ହେଉଛି 372। ଉଭୟ ଗୃହରେ ଏନ୍ଡିଏର 441 ସାଂସଦ ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ବିଜେପିର 394 ଜଣ। କହିବାକୁ ଗଲେ କେବଳ ବିଜେପି ସାଂସଦଙ୍କ ଭୋଟରେ ହିଁ ଜଗଦୀପ ଧନଖଡ଼ଙ୍କର ବିଜୟ ସୁନିଶ୍ଚିତ ହୋଇଯାଉଛି। ତଥାପି ବର୍ତ୍ତମାନ ଥିବା 5 ଜଣ ମନୋନୀତ ସଦସ୍ୟ ଧନଖଡ଼ଙ୍କୁ ଦେଇଛନ୍ତି ସମର୍ଥନ। ଏଥିସହିତ ନବୀନ ପଟ୍ଟନାୟକଙ୍କ ବିଜେଡି, ଜଗନମୋହନ ରେଡ୍ଡିଙ୍କ ୱାଇଏସ୍ଆର୍ କଂଗ୍ରେସ, ମାୟାବତୀଙ୍କର ବହୁଜନ ସମାଜ ପାର୍ଟି, ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି, ଅକାଳୀ ଦଳ, ଏକନାଥ ସିନ୍ଧେଙ୍କର ବିଦ୍ରୋହୀ ଶିବସେନା ଗୋଷ୍ଠୀ, ଏମିତି 81 ସାଂସଦ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। ସେପଟେ ମାର୍ଗରେଟା ଆଲୱାଙ୍କ କଂଗ୍ରେସ, ଏମ୍କେ ଷ୍ଟାଲିନ୍ଙ୍କର ଡିଏମ୍କେ, ଲାଲୁ ଯାଦବଙ୍କ ଆର୍ଜେଡି, ଶରଦ ପାୱାରଙ୍କ ଏନ୍ସିପି, ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍ ଏବଂ ବାମଦଳଗୁଡ଼ିକ କରିଛନ୍ତି ସମର୍ଥନ। ଭାରତୀୟ ସମ୍ବିଧାନର ଧାରା 66 ଅନୁଯାୟୀ ହୋଇଛି ଉପରାଷ୍ଟ୍ରପତି ନିର୍ବାଚନ। ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା ଏମ୍ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଆସନ୍ତା 10 ତାରିଖରେ ଶେଷ ହେଉଛି, ତେଣୁ 11 ତାରିଖରେ ଶପଥ ନେବେ ନୂଆ ଉପରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଯୁଦ୍ଧାଭ୍ୟାସ ନାଁରେ ଡ୍ରାଗନ୍ର ୱାର୍ ସିମୁଲେସନ୍, ତାଇୱାନ ସାଗରରେ ସମରାଭ୍ୟାସ ସହ ରିୟଲ୍ ୱାର୍ ଆରମ୍ଭ କରିଦେଇଛି ଚୀନ, କାରଣ ୱାର୍ ଡ୍ରିଲ୍ରେ ଅସଲି ମିସାଇଲ୍ ଏବଂ ଯୁଦ୍ଧାସ୍ତ୍ର ପ୍ରୟୋଗ କରାଯାଉଛି। ତାଇୱାନକୁ ବାହାନା କରି ଆମେରିକାକୁ ନିଶାନା କରୁଛି ବେଜିଂ। ଡ୍ରାଗନ୍ ସିମୁଲେଟିଂ ଆଟାକ୍ କରୁଥିବା ବେଳେ ମୁକାବିଲା ପାଇଁ ଗରିଲା ୱାର୍ର ଯୋଜନା କରୁଛି ତାଇୱାନ। ଆମେରିକାର ପୂର୍ଣ୍ଣ ସହଯୋଗରେ 5-point ଷ୍ଟ୍ରାଟେଜିରେ ଲାଗିପଡ଼ିଛି ତାଇପେଇ। ତାଇୱାନ ବାହାନା, ଆମେରିକା ନିଶାନା। ସମରାଭ୍ୟାସ ଆଳରେ ଡ୍ରାଗନ୍ର ରିୟଲ୍ ୱାର୍। ତାଇୱାନକୁ ହଟାଇବା ଚୀନ ପାଇଁ ହେବନି ସହଜ। ଚୀନ ବିରୋଧରେ ଗରିଲା ୱାର୍ କରିବ ତାଇୱାନ। 5-point ଷ୍ଟ୍ରାଟେଜି କରିପାରେ କମାଲ। ତାଇୱାନ ଲ୍ୟାଣ୍ଡରେ ବେଜିଂର ସିମୁଲେଟିଂ ଆଟାକ୍। ଅଙ୍କଲ ଶ୍ୟାମ ବିରୋଧରେ ଡ୍ରାଗନ୍ର ସର୍ବବୃହତ ମିଲିଟାରୀ ଅପରେସନ୍। ତାଇୱାନକୁ ଢାଲ କରି ଆମେରିକା ବିରୋଧରେ ଚୀନର ଅଘୋଷିତ ଯୁଦ୍ଧ। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତରେ ଖପ୍ପା ହୋଇ ରିୟଲ୍ ୱାର୍ ପାଇଁ ଚୀନ ରାଷ୍ଟ୍ରପତି ସି ଜିନ୍ପିଙ୍ଗ ପୂରା ପ୍ରସ୍ତୁତ। ଚୀନର ଜଳଚକ୍ର ବ୍ୟୁହରେ ତାଇୱାନ। ପ୍ରାରମ୍ଭରେ 100 କିଲୋମିଟର ଦୂରରେ ସମରାଭ୍ୟାସ, ଏବେ ମାତ୍ର 16 କିଲୋମିଟରର ଫରକ। ତାଇୱାନର ମେନ୍ଲ୍ୟାଣ୍ଡ ଉପରେ ଡ୍ରାଗନ୍ର ସିମୁଲେଟିଂ ଆଟାକ୍। ତାଇୱାନର ମେଡିଆନ୍ ଲାଇନ୍ ଅତିକ୍ରମ କରିଛନ୍ତି ଚୀନର 68 ଫାଇଟର ଜେଟ୍ ଏବଂ 13 ଯୁଦ୍ଧ ଜାହାଜ। ବେଜିଂର ରିୟଲ୍ ୱାର୍ ଘୋଷଣା ପୂର୍ବରୁ ତାଇୱାନକୁ ଲାଗିଛି ଶକ୍ତ ଝଟକା। ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟର ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ୟୁନିଟ୍ର ଉପମୁଖ୍ୟ ଓୟୁ ୟାଙ୍ଗ ଲିସିଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଦକ୍ଷିଣ ତାଇୱାନର ଏକ ହୋଟେଲରେ ଲିସିଂ ପ୍ରାଣ ହରାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଲିସିଙ୍କ ମୃତ୍ୟୁ ସ୍ୱାଭାବିକ ନା ୟା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଅଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଚାପରେ ଥିଲେ କି ଲିସିଂ? ତାଙ୍କ ଉପରେ ଥିଲା କି ଚୀନର ଚାପ? ତାଇୱାନ ଶକ୍ତିଶାଳୀ ଚୀନର ମୁକାବିଲା କରିବାକୁ ଥିବାବେଳେ ପ୍ରତିରକ୍ଷା ବିଭାଗର ଟପ୍ ଅଫିସରଙ୍କ ମୃତ୍ୟୁ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ତାଇପେଇ ବିରୋଧରେ ବେଜିଂର ୱାର୍ ସିମୁଲେସନ୍, ଅର୍ଥାତ୍ ଚୀନର ଅନୌପଚାରିକ ୱାର୍ ଗେମ୍। ଏହା ଏପରି ଏକ ସାମରିକ ସମରର ଡେମୋ ଯାହା ରିଏଲ୍ ନୁହେଁ, ରିୟଲ୍ ୱାର୍ ସିଦ୍ଧାନ୍ତର ପରୀକ୍ଷା ନିରୀକ୍ଷା, ଯେଉଁଥିରେ ଯୁଦ୍ଧର ଥିଓରିଗୁଡ଼ିକ ପ୍ରକୃତ ଶତ୍ରୁତାର ଆବଶ୍ୟକତା ବିନା ପରୀକ୍ଷଣ କରାଯାଏ, ଯାହାର ନିଚ୍ଛକ ପ୍ରମାଣ ହେଉଛି ଚୀନର ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ। ସମରାଭ୍ୟାସରେ ଡ୍ରାଗନ୍ର ସବୁଠାରୁ ପାୱାରଫୁଲ୍ ଏବଂ ଅସଲି କ୍ଷେପଣାସ୍ତ୍ର ପରୀକ୍ଷଣ। କେବଳ ତାଇୱାନ ନୁହେଁ, ଜାପାନର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍କୁ ମଧ୍ୟ ଟାର୍ଗେଟ୍ କରିଛି ପିଏଲ୍ଏ। ଜିନ୍ପିଙ୍ଗ୍ଙ୍କ ଡବଲ୍ ଆକ୍ସନ୍, ୟେଲୋ ସିରେ ମିସାଇଲ୍ ପରୀକ୍ଷଣ ଆରମ୍ଭ କରିଦେଇଛି ପିଏଲ୍ଏ। ଗୋଟିଏ ପଟେ ତାଇୱାନକୁ ଏକଘରିଆ କରି ଚୀନ ୱାନ୍ ଚାଇନା ନୀତିକୁ ସଶକ୍ତ କରିବା, ଅନ୍ୟପଟେ ଆମେରିକା ଏବଂ ଜାପାନକୁ ଚ୍ୟାଲେଞ୍ଜ ଦେବା, ଅର୍ଥାତ୍ ଗୋଟିଏ ଗୁଳିରେ 2-2 ବଡ଼ ଶିକାର ପାଇଁ ଲକ୍ଷ୍ୟ ରଖିଛି ବେଜିଂ। ସେପଟେ ଆମେରିକା ବଳରେ ବଳିଆନ ତାଇୱାନ। ପେଲୋସିଙ୍କ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଏବଂ ଜାକର୍ତ୍ତାରେ G7ର ସମରାଭ୍ୟାସ ତାଇୱାନର ମନୋବଳକୁ ସୁଦୃଢ଼ କରିଛି। ଏବେ ପ୍ରଶ୍ନ ଉଠୁଛି, ଡ୍ରାଗନ୍କୁ କିପରି ମୁକାବିଲା କରିବ ତାଇୱାନ? ଚୀନର ଯୁଦ୍ଧପୋତ ମାଡ଼ି ଆସୁଥିବା ବେଳେ ଏହାକୁ ରୋକିବାକୁ ପୂର୍ବ ତାଇୱାନ ଜଳରାଶିରେ 4 ବଡ଼ ଯୁଦ୍ଧପୋତ ତୟାର ରଖିଛି ଆମେରିକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଉଠିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। କେନ୍ଦ୍ର ପାଖରେ ଦାବି ଦୋହରାଇବ ରାଜ୍ୟ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ପରିଚାଳନା ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ବଳିଷ୍ଠ ତଥ୍ୟ ଉପସ୍ଥାପନ କରିପାରନ୍ତି। ସେପଟେ ଏହି ପ୍ରସଙ୍ଗରେ ଜୋର ଧରିଛି ରାଜନୈତିକ ବୟାନବାଜି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ଯୋଗଦେବେ। ନବୀନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ କ'ଣ ରହିବ ଓଡ଼ିଶାର ଆଭିମୁଖ୍ୟ ଆଉ କ'ଣ ପ୍ରସ୍ତାବ ରଖିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। ନିକଟରେ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ସମୟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବୈଠକରେ ସମାନ ଦାବି ଦୋହରାଇଛନ୍ତି ନବୀନ। ପ୍ରତିବର୍ଷ ଓଡ଼ିଶା ବନ୍ୟା ବାତ୍ୟା ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ବିପର୍ଯ୍ୟୟ ପରବର୍ତ୍ତୀ ଅବସ୍ଥାରେ ଭିତ୍ତିଭୂମି, ଥଇଥାନ ଓ ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେଉଛି ବ୍ୟାପକ ଅର୍ଥ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଦିଗରେ ପ୍ରବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛି ରାଜ୍ୟ। ଏ ଦୃଷ୍ଟିରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ବଳିଷ୍ଠ ଯୁକ୍ତି ବାଢ଼ିପାରନ୍ତି ନବୀନ। ଏହାସହ ଟେଲିକମ୍, ରେଳବାଇ, ବ୍ୟାଙ୍କିଂ ଭଳି ପ୍ରମୁଖ ସମସ୍ୟାକୁ ନୀତି ଆୟୋଗ ନିକଟରେ ଉତ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ। ସ୍ଥିତି ଓଡ଼ିଶାରେ ଥିଲାବେଳେ ଓଡ଼ିଶାର ଫୋକସ୍ ରାଜ୍ୟ ଭାବରେ ଏହାକୁ ଗ୍ରହଣ କରିବା ନିହାତି ଜରୁରୀ, ଏବଂ ଏଭଳି କଥା କରିବା ପାଇଁ ଆମେ ନିଶ୍ଚୟ ଆଶା କରିବୁ। ସ୍ପେଶାଲ କାଟିଗୋର ଦାବି ପ୍ରତ୍ୟାଖ୍ୟାତ ହେଲାଭଳି ଏ ଦାବି ମଧ୍ୟ ପ୍ରତ୍ୟାଖ୍ୟାତ ନ ହେଉ, ଏହା ଆମେ ଆଶା କରିବୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଆଜିର ନୁହେଁ, ଦୀର୍ଘ ଦିନ ଧରି ବିଭିନ୍ନ ଫୋରମରେ ଦାବି କରିଆସୁଛି ଓଡ଼ିଶା। ପୁନର୍ବାର ଏହି ପ୍ରସଙ୍ଗ ନେଇ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି କହିଛି ସଠିକ୍ ଫୋରମରେ ହକ୍ ଉପସ୍ଥାପନ କରୁନାହାନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ଗୋଟେ କଥା, ଓଡ଼ିଶାରେ ଆଉ ଗୋଟେ କଥା, ଦୁମୁହା ନୀତି ଆପଣାଇ କେବଳ କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି ରାଜ୍ୟ ସରକାର। କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ କରିଛି ଶାଣିତ ଆକ୍ରମଣ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାର ହକ୍ ଯାହା କେନ୍ଦ୍ର ପୂରା କରିବା ଦରକାର। ନୀତି ଆୟୋଗରେ ବି ତ ରାଜ୍ୟ ସରକାରଙ୍କର ଭୂମିକା ରହିଛି, ଓଡ଼ିଶା ପାଇଁ ଯାହା ଯାହା ଦରକାର, ଓଡ଼ିଶାର ପ୍ରାପ୍ୟ ଯେଉଁଟା, ସେଇଟା ରାଜ୍ୟ ସରକାରଙ୍କୁ ଠିକ୍ ଫୋରମରେ ଠିକ୍ ବାଟରେ ଉପସ୍ଥାପନା କରିବାକୁ କିଏ ମନା କରୁଛି? ଦିଲ୍ଲୀରେ ଗୋଟେ ପ୍ରକାର କଥା କହୁଛନ୍ତି, ଓଡ଼ିଶା ଆସିଲେ ଆଉ ଗୋଟେ ପ୍ରକାର ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କଥା କହୁଛନ୍ତି। ଠିକ୍ ସମୟରେ ନୀତି ଆୟୋଗ ଯେଉଁ ମିଟିଂ ଡାକିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଯାଇଛନ୍ତି ସେଥିରେ ଆଶା ଓ ବିଶ୍ୱାସ ରଖିଛୁ ଯେ ନିଶ୍ଚିତ ଭାବରେ ନୀତି ଆୟୋଗ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। 1969 ମସିହାରେ ଦେଶରେ ପ୍ରଥମ ଆରମ୍ଭ ହୋଇଥିଲା ସ୍ପେଶାଲ କ୍ୟାଟେଗୋରି ଷ୍ଟାଟସ୍ ବ୍ୟବସ୍ଥା। ଆସାମ ସହ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ମେଘାଳୟ, ଅରୁଣାଚଳ ପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଛି, କିନ୍ତୁ ଓଡ଼ିଶା ପରି ରାଜ୍ୟର ଦାବିକୁ ବାରମ୍ବାର ଅଗ୍ରାହ୍ୟ କରୁଛି କେନ୍ଦ୍ର। ଏହାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।